ଆଖିର ଲୁହକୁ କେହି ପୋଛି ଦେଉଥିଲେ ତାକୁ କେବେ କ'ଣ ଜୀବନ ବାଟରୁ ସହଜରେ ଭୁଲି ଯାଇ ହୁଏ? ସେ ତ ପ୍ରତି ମୁହୂର୍ତ୍ତରେ ମନେ ପଡ଼େ, ସ୍ମୃତି ହୋଇ ରହିଯାଏ ସବୁଦିନ ପାଇଁ ହୃଦୟର ଗୋପନ ଇଲାକାରେ। ଏମିତି ଏକ ଜୀବନ୍ତ କାହାଣୀଟିଏ ଏଇ କିଛି ଦିନ ତଳେ ପାଇଥିଲି ମୋ ଗାଁରେ। କନ୍ତାରୁ ପରିବା ଚାଷୀର ଝିଅ ଭୂଦେବୀର ଦୁର୍ଘଟଣାଜନିତ ମୃତ୍ୟୁରେ ସେଦିନ ଆମ ଅଞ୍ଚଳର ଗଗନ ପବନ ବି ନୀରବରେ ଅଧୀର ହୋଇ କାନ୍ଦୁଥିଲା। ତାର ଦୁର୍ଘଟଣା ପରଠାରୁ ତା କଥା ଯିଏ ବି ଶୁଣିଲା ତା ଆଖିରୁ ଲୁହ ଜମାରୁ ଶୁଖୁନଥିଲା। ମନରେ ନିଶ୍ଚିତ ବିଭିନ୍ନ ପ୍ରଶ୍ନ ଆସୁଥିବ। ଏଇ ଭୂଦେବୀ ପାଖରେ ଏମିତି କ'ଣ ଥିଲା ଯେ ତା ମୃତ୍ୟୁ କଥା ଯିଏ ବି ଶୁଣୁଥିଲା ସେ କାନ୍ଦୁଥିଲା? ଏହାର ଉତ୍ତର କେବଳ ସିଏ ହିଁ ବୁଝାଇ ପାରିବ ଯିଏ ଭୂଦେବୀ ସହିତ ଆଗରୁ ମିଶିଥିବ, ତାକୁ ଭଲ ଭାବରେ ବୁଝିଥିବ। ମୁଁ ଭଲ ଭାବରେ ତାକୁ ଜାଣିଥିଲି। ତାର ହୃଦୟ ଏତେ ବିଶାଳ ଥିଲା ଯେ ତା ଶବ୍ଦରେ ବ୍ୟାଖ୍ୟା କରିବା ଅସମ୍ଭବ। ଆମ ସାହିରେ ଭୂଦେବୀର ଘର। ସେ ପ୍ରତ୍ୟେକ ଦିନ ଆମ ଘରକୁ ଆସେ। ଆମ ବାଡ଼ିରେ ଥିବା ଗୋଲାପ ଫୁଲ ଗଛ ପାଖରେ ବସି ଏକଲୟରେ ଫୁଲ ଆଡ଼କୁ ଚାହିଁ ରହିଥାଏ। ଗୋଲାପ ଫୁଲ ଗଛ ସହ କ'ଣ କଥା ହୁଏ କେଜାଣି, ଘଣ୍ଟା ଘଣ୍ଟା ଧରି ଗଛ ମୂଳରେ ବସି ରହେ। ମୋ ମା ତାକୁ ବହୁତ ସ୍ନେହ ଆଦର କରନ୍ତି। ମୋ ପଢ଼ା ଘରୁ ଗୋଲାପ ଗଛଟି ସ୍ପଷ୍ଟ ଦେଖାଯାଉଥିଲା। ସେ ଗୋଲାପ ଫୁଲ କେବେ ତୋଳିବାର ମୁଁ ଦେଖିନି। ସେ ଗଲାବେଳେ ସବୁଦିନ ମନ ଦୁଃଖ କରିକି ଯାଏ। ମୁଁ ଭାବେ ବୋଧେ ଗୋଲାପ ଫୁଲ ପାଇଁ ଆସୁଛି, ତୋଳି ନେଇ ନ ପାରିବାରୁ ଦୁଃଖ ମନରେ ଫେରି ଯାଉଛି। ତାକୁ ତ କେହି କେବେ ଫୁଲ ତୋଳିବା ପାଇଁ ଆମ ଘରେ ମନା କରିନାହାନ୍ତି। ଏମିତି ପ୍ରତ୍ୟେକ ଦିନ ଆସୁଛି ଆଉ ଖାଲି ହାତରେ ଫେରି ଯାଉଛି କାହିଁକି? ଗାଳି କରିବେ ବୋଲି ଭୟ କରୁଛି କି? ଏମିତି ଅନେକ ପ୍ରଶ୍ନ ମନରେ ଉଙ୍କି ମାରୁଥାଏ। ସେ ଖାଲି ହାତରେ ସବୁଦିନେ ଫେରିଯିବାଟା ମୋତେ ଜମା ଭଲ ଲାଗୁନଥାଏ। ମୁଁ ଭାବିଲି ତାକୁ ଯେମିତି ହେଲେ କହିବି କୌଣସି ଭୟ ନ କରି ଫୁଲ ତୋଳି ନେ ବୋଲି। ପ୍ରତ୍ୟେକ ଦିନ ଭଳି ସେଦିନ ବି ସେ ଆସିଲା। ଫୁଲ ଗଛ ମୂଳେ ପାଣି ଦେଇ ଘଡ଼ିଏ ସେଇଠି ବସିଲା। ହେଲେ ଗଲାବେଳେ ଖାଲି ହାତରେ ଫେରି ଯାଉଥିଲା। ମୁଁ ତା ପାଖକୁ ଯାଇ କହିଲି, ଭୂଦେବୀ, ତୁ ସବୁଦିନେ ଆସି ଗୋଲାପ ଗଛ ମୂଳେ ପାଣି ଦେଉଛୁ, ହେଲେ ଖାଲି ହାତରେ କ'ଣ ପାଇଁ ଫେରି ଯାଉଛୁ? ଅନେକ ତ ଗୋଲାପ ଫୁଲ ଫୁଟିଛି, ତୋଳି କରି ନେଉନୁ। ନା ନା ସରୋଜ ଭାଇ, ମୁଁ ଯଦି ତୋଳିବି ସେ ଦୁଃଖ କରିବ, ତାକୁ ବହୁତ କଷ୍ଟ ହେବ। ମୁଁ ଜମା ସହିପାରିବିନି। ତା ଭଳି ମୁଁ ବି ତ ଦିନେ ଝଡ଼ି ମାଟିରେ ମିଶିଯିବି। ସେ ମୋତେ ତ କେବେ ଦୁଃଖ ଦେଉନି, ତାକୁ କାହିଁକି ଦୁଃଖ ଦେବି? ତା ମୂଳରେ ଏଇଥିପାଇଁ ମୁଁ ପାଣି ଦିଏ ଯେ ଆସନ୍ତାକାଲି ଯେଉଁ ଫୁଲଟି ତା ଦେହରେ ଫୁଟିବ ସେ ସତେଜ ଦିଶିବ। ତାର ସୌନ୍ଦର୍ଯ୍ୟରେ ମୁଁ ଆତ୍ମବିଭୋର ହେଇପାରିବି। ତା କଥା ଶୁଣି ମୋ ପାଟିରୁ ପଦୁଟିଏ ବି କିଛି କଥା ବାହାରିଲା ନାହିଁ। ବିଲରୁ ହଳ ସାରି ଘରେ ପହଞ୍ଚି କନ୍ତାରୁ କହିଲା, ଏ ଝିଅ, ଭାତ ବାଢ଼ ତ ଖାଇବି। ଦେଖିଲା ଘରେ ଝିଅ ନାହିଁ। ବଡ଼ ପାଟିରେ ଡାକ ଦେଇ କହିଲା, ଭୂଦେବୀ, ଏ ଭୂଦେବୀ। ଏଇ ସମୟରେ ଭୂଦେବୀ ସାହିପଟୁ ଦୌଡ଼ି ଦୌଡ଼ି ଆସୁଥିବାର ଦେଖି ଟିକିଏ ବିଚଳିତ ହୋଇ ତା ବାପା ପଚାରିଲେ, କୁଆଡ଼େ ଯାଇଥିଲୁ ଲୋ ଝିଅ? ମନ୍ଦାକିନୀ ଅପାଙ୍କ ଘରକୁ ଯାଇଥିଲି ବାପା। ତାଙ୍କ ଘରେ ଗୋଲାପ ଫୁଲ ଗଛ ଅଛି। ଲାଲ ଲାଲ ସତେଜ ସତେଜ ଗୋଲାପ ଫୁଲ ଫୁଟିଛି। ଭାରି ସୁନ୍ଦର ଫୁଲ ସବୁ। ଅନ୍ୟ ଘରକୁ ଝିଅ ଯିବାଟା କନ୍ତାରୁକୁ ଜମା ଭଲ ଲାଗିଲା ନାହିଁ। ତା ଆଖିରେ ଲୁହ ଜକେଇ ଆସିଲା। ବାପା ଆଖିରେ ଲୁହ ଦେଖି ଭୂଦେବୀ ପୋଛି ଦେଇ କହିଲା, ତମେ କାନ୍ଦନି ବାପା, ମୁଁ ଆଉ କେବେ ବି ଅନ୍ୟ ଘରକୁ ଯିବିନି। ଏ ଲୁହ ମୋର ପିଛା ଛାଡ଼ୁନି ଲୋ ମା। ତୋ ମା ଛାଡ଼ି ଚାଲିଗଲା ଦିନୁ ଏ ଲୁହ ସହ ମୁଁ ମୈତ୍ର ବସି ଦେଇଛି। ତୋ ମା ବି ଗୋଲାପ ଫୁଲକୁ ଭାରି ଭଲ ପାଉଥିଲା ଠିକ୍ ତୋ ଭଳି। ତାରି କଥା ଭାବୁଛି। ସେ ଆଜି ଥିଲେ ତୋତେ ଦେଖି ଭାରି ଖୁସି ହୋଇଥାନ୍ତା। ତୋତେ ଥରୁଟେ ନ ଦେଖିଲେ ମୋ ଆଖିରୁ ଆପେ ଆପେ ଏ ଲୁହ ଚାଲି ଆସୁଛି ଲୋ ମା। ଭୂଦେବୀ କହିଲା, ବାପା, ଆଜି ରବିବାର, ଚାଲ ଭାଟସିଂହ ଫୁଲ ବଗିଚାକୁ ବୁଲିଯିବା। ଗତକାଲି ବିଦ୍ୟାଳୟରେ ମୋ ସାଙ୍ଗମାନେ ମୋତେ କହୁଥିଲେ ସେମାନେ ସମସ୍ତେ ଫୁଲ ବଗିଚା ଦେଖିକରି ଆସିଲେଣି। ତା ବାପା କହିଲେ, ଆଜି ତୋର ସାର୍ଟ ପ୍ୟାଣ୍ଟ ସଫା କରିବାର ଅଛି। ଆମର ଆଜି ପାଳି ପଡ଼ିଛି ଜଙ୍ଗଲକୁ ଗାଈ ଚରେଇ ନେଲେ ଯାଇ। ଆସନ୍ତା ରବିବାର ଯିବା। ବାପାଙ୍କଠାରୁ ଏକଥା ଶୁଣି ମନ ତାର ଆନନ୍ଦରେ ନାଚି ଉଠିଲା। ହୃଦୟରେ ଖୁସିର ଜୁଆର ଖେଳିଗଲା। ମୁହଁରେ ତାର ଏତେ ହସ ଉକୁଟୁଥାଏ ଯେ ସେ ଜମାରୁ ସମ୍ଭାଳି ନ ପାରି ପ୍ରତିଟି କଥାରେ ହସି ପକାଉଥାଏ।
ଘରେ ହେଉ ଅବା ବିଦ୍ୟାଳୟରେ ସୋମବାରରୁ ଶନିବାର ଯାଏଁ, ଖାଇଲା ବେଳେ ହେଉ ଅବା ଶୋଇବା ବେଳେ, ସକାଳ ପାଇଲା ମାତ୍ରକେ କିମ୍ବା ସ୍କୁଲ ଛୁଟି ହେବା ପରେ କେବଳ ଫୁଲ ବଗିଚା କଥା ତାର ମନେ ପଡ଼ୁଥାଏ। ସାଙ୍ଗମାନଙ୍କ ଠାରୁ ସେ ଶୁଣିଛି ରଙ୍ଗ ବେରଙ୍ଗର ଗୋଲାପ ଫୁଲ ବଗିଚାରେ ଭରପୁର। ମନ ଭରି ଦେଖିବ, ଫୁଲମାନଙ୍କୁ ପ୍ରଚୁର ଭଲ ପାଇବ। ସତରେ ଗୋଲାପ ଫୁଲ ସହ ତାର କି ସମ୍ପର୍କ ଅଛି କେଜାଣି? ସବୁବେଳେ ସେ ଗୋଲାପ କଥା ହିଁ ଭାବୁଥାଏ। ପ୍ରତିଟି ଖାତାରେ ଗୋଲାପର ଚିତ୍ର। ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନେ ତାକୁ ଅନେକ ଥର କହିବା ପରେ ମଧ୍ୟ ସେ ଜମାରୁ ବଦଳିନି। ଆଜି ବି ସେ ଗଣିତ, ସାହିତ୍ୟ, ଭୂଗୋଳ, ବିଜ୍ଞାନ, ଇତିହାସ ଖାତାରେ ଗୋଲାପ ଫୁଲର ଚିତ୍ର ଆଙ୍କିବାରେ ମଗ୍ନ। ହେଲେ ଆଜି ଯାଏଁ କେବେ କୌଣସି ଗୋଲାପ ଗଛରୁ ଫୁଲଟିଏ ତୋଳି ଖୋସାରେ ପାରିନି କି ହାତରେ ସଉକରେ ଧରିନି। ଗୋଲାପ ଫୁଲ ପ୍ରତି ଏତେ ଭଲ ପାଇବା ଦେଖି ନିଜେ ଗୋଲାପ ଫୁଲ ବି ଆଜି ତାକୁ ଦେଖିଲେ ନଇଁ ପଡ଼େ। ବୋଧେ ଅନନ୍ତ କାଳରୁ ଗୋଲାପ ପ୍ରତି ତାର ହୃଦୟରେ ପ୍ରେମ ଭରପୁର ଅଛି। ଗାଁରେ ହେଉ ଅବା ବିଦ୍ୟାଳୟରେ ତାର ସବୁ ସାଙ୍ଗମାନେ ତାକୁ ଗୋଲାପ କନ୍ୟା ବୋଲି ଡାକିବା ଆରମ୍ଭ କରିଦେଲେ। କେହି କେହି ତ ତାକୁ ଥଟ୍ଟାରେ ମଜାରେ ଗୋଲାପୀ ଗୋଲାପୀ ବୋଲି ଡାକିଲେ। ଏ ନାମରେ ତାକୁ କେହି ଡାକିଲେ ସେ ଭାରି ଖୁସି ହୁଏ। ଜମାରୁ ରାଗ କରେ ନାହିଁ। ବୋଧେ ତା ଅନ୍ତରରେ ରାଗ ବୋଲି ଟିକିଏ ବି ନାହିଁ। ସତରେ ଗୋଲାପ ଫୁଲ ପ୍ରତି ସେ ଏତେ ଆକୃଷ୍ଟ ଯେ ଗୋଲାପ ଫୁଲକୁ ଥରୁଟେ ନ ଦେଖିବା ଯାଏଁ ନା ସେ ଭଲ ଭାବରେ ପଢ଼ି ପାରୁଥିଲା ନା ଠିକରେ ଶୋଇ ପାରୁଥିଲା। ଖାଲି ବାଉଳେଇ ହେଉଥିଲା। ମୁହଁରୁ ତାର ସବୁବେଳେ ଖାଲି ଗୋଲାପ ଗୋଲାପ ବାହାରୁଥିଲା। ଯେବେ ଗୋଲାପର ସ୍ପର୍ଶ ପାଉଥିଲା ସେବେ ସେ ଆନନ୍ଦରେ ନାଚି ଉଠୁଥିଲା। ଗୋଲାପ ଫୁଲ ପ୍ରତି ଏତେ ପ୍ରେମ ଦେଖି ତା ବାପା ତାକୁ ଦେଇଥିବା କଥା ପାଳନ କରିବାକୁ ଯାଇ କହିଲେ, ଝିଅ, ଆସନ୍ତାକାଲି ରବିବାର, ଭାଟସିଂହ ଫୁଲ ବଗିଚାକୁ ବୁଲିଯିବା। ଏହା ଶୁଣି ସେ ଏତେ ଖୁସି ହେଲା ଯେ ତା ଖୁସିରେ ଚତୁର୍ଦ୍ଦିଗର ଗଛଲତା ବି ଖୁସିରେ ଦୋହଲିବାକୁ ଲାଗିଲେ। ସକାଳ ଠିକ୍ 8ଟାରେ ଭୂଦେବୀ ମାର ଏକମାତ୍ର ସ୍ମୃତି ପୁରୁଣା ସାଇକେଲଟିକୁ ଧରି ବାପ ଝିଅ ଆନନ୍ଦ ମନରେ ହସି ହସି ଫୁଲ ବଗିଚା ଅଭିମୁଖେ ଯାତ୍ରା ଆରମ୍ଭ କଲେ। ଦଣ୍ଡାସିଂହାଠାରୁ ଭାଟସିଂହ ପ୍ରାୟ 2.5 କ୍ରୋଶ ଦୂର। ସେଦିନ ଭୂଦେବୀ ଖୁସିରେ ଫାଟି ପଡ଼ୁଥାଏ। ହଳଦୀ ପରି ମୁଖମଣ୍ଡଳର ଶୋଭା ତାର ସକାଳ ସୂରୁଜର କୋଣ କିରଣରେ ହୀରାର ଔଜ୍ଜ୍ୱଲ୍ୟତା ପରି ଚମକୁଥାଏ। ସେମାନେ ରେଙ୍ଗାଳ ବାହାଡ଼, ଶିମିଳି ନାଳି, ବାଉଁଶୀ ବାହାଡ଼ ଉଚ୍ଚ ବିଦ୍ୟାଳୟ ଛକ, ଗୌଡ଼ସୁଗୁଡ଼ା, ନନେଇ ଗାଁ, ଜୟ ସାହୁଙ୍କ ଗୋପବନ୍ଧୁ ଶିକ୍ଷା ନିକେତନ ସମ୍ମୁଖ ରାସ୍ତା ଦେଇ ଶେଷରେ ଭାଟସିଂହ ଫୁଲ ବଗିଚାକୁ ପହଞ୍ଚିଲେ। ଭୂଦେବୀର ଆଖିରେ ଅଶ୍ରୁ ଜମାଟ ବାନ୍ଧି ଯାଇଥାଏ। ଆଖିର ସାମ୍ନାରେ ଫୁଲଗୁଡ଼ିକୁ ଦେଖି ତା ଶରୀରରେ ଶିହରଣ ଖେଳି ଯାଉଥାଏ। ତାର ପ୍ରିୟ ଗୋଲାପ ଫୁଲ ସବୁକୁ ଦେଖି ସେ ହାତରେ ଆଉଁସି ଅତୁଳ ସୁଖ ପାଉଥାଏ। ଫୁଲ ବଗିଚାରେ ବୁଲୁ ବୁଲୁ ପ୍ରାୟ 3 ଘଣ୍ଟା ବିତିଗଲା। ତା ବାପା ଯେବେ ଘରକୁ ଫେରିବା ବୋଲି ଭୂଦେବୀକୁ କହିଲେ, ସେବେ ସେ ଲୁହ ଛଳ ଛଳ ହୋଇ ସକେଇ ଉଠିଲା। ନିଜ ଘର ଅଭିମୁଖେ ଫେରୁଥିବା ବେଳେ ସେଦିନ ଏକ ଅଜଣା ଗାଡ଼ି ଧକ୍କାରେ ଭୂଦେବୀର ମୃତ୍ୟୁ ହେଲା। କନ୍ତାରୁ ଆଖିରୁ ଲୁହ ଜମା ଶୁଖୁ ନଥାଏ। ତା ଲୁହ ପୋଛିବା ପାଇଁ ଭୂଦେବୀ ଆଉ ନାହିଁ। ନିଜେ ବଞ୍ଚିଥିବା ଭିତରେ ସେ ଆଜି ନିଜ ବଂଶ ପୃଥିବୀରୁ ଲୋପ ହେବାର ଦେଖି ଈଶ୍ୱରଙ୍କୁ ନିନ୍ଦିବାକୁ ଲାଗିଲା। ସମୟକୁ କହିଲା, ହେ ସମୟ, ତୁ କ'ଣ ସତରେ ଏଡ଼େ ନିଷ୍ଠୁର ହେଇପାରୁ? ପାଚିଲା ପତ୍ରକୁ ନ ନେଇ କଞ୍ଚା ପତ୍ରକୁ ନେଲୁ। ତୁ ଏମିତି ବଡ଼ୁଆ କି? ସ୍ରଷ୍ଟା ତୋତେ କେମିତି ଗଢ଼ିଲା? ତୁ କ'ଣ ସତରେ ଅନ୍ଧ? ତୋର ହୃଦୟ ବୋଲି କିଛି ନାହିଁ କି? ମୋତେ ରଖିଲୁ, ମୁଁ ତୋର କେଉଁ କାମରେ ଲାଗିବି କହ ତ? ଯାହାକୁ ମୁଁ ଏତେ ଭଲ ପାଉଥିଲି ସେ ତ ଚାଲିଗଲା। ଏବେ ଆଉ କାହା ମୁଖ ଦେଖି ଏ ଧରାରେ ବଞ୍ଚିବି? ମୋତେ ବି ନେଇ ଯା ମୋ ଝିଅ ପାଖକୁ। ପୃଥିବୀର ପ୍ରତିଟି ଗୋଲାପ ଆଖିରେ ଆଜି ଲୁହ। ଗୋଲାପକୁ ଭଲ ପାଇବା ପାଇଁ ଆଜି ଆଉ ଭୂଦେବୀ ନାହିଁ। ଗୋଲାପ ଆଜି ଭୂଦେବୀର ଭଲ ପାଇବାରୁ ବଞ୍ଚିତ। ଭୂଦେବୀ ଆଉ ଗୋଲାପ ପରସ୍ପରକୁ କେତେ ଭଲ ପାଉଥିଲେ ସେ କଥା ଭୂଦେବୀ ଆଉ ଗୋଲାପ ଛଡ଼ା ଏ ଧରାରେ କେହି ବି ଜାଣନ୍ତିନି। ମନ ତରାଜୁରେ କିଏ ଅବା ମାପିପାରିବ ଦୁହିଁଙ୍କ ଭିତରେ କେତେ ପ୍ରେମ ଥିଲା? ଅଳ୍ପ ସମୟ ପାଇଁ ଫୁଟି
ଆପଣାର ବାସରେ ସାରା ଜଗତକୁ ମହକାଇ ପୁଣି ଧରା ଉପରେ ଝରି ପଡ଼ୁଥିବା ଗୋଲାପକୁ ଭଲ ପାଇ ବିପୁଳ ସୁଖ ସାଉଁଟୁଥିଲା ଭୂଦେବୀ। ଗୋଲାପ ଫୁଲ ପାଖରେ ଥାଇ ସେ କେବେ ବି ଥରୁଟିଏ ଦୁଃଖିତ ହେଇନି କି ନିଜ ମା କଥା ଭାବି କେବେ କାନ୍ଦିନି। ଗୋଲାପକୁ ସେ ନିଜ ମା ବୋଲି ଭାବି ନେଇ ଭଲ ପାଉଥିଲା। ଆଜି ଭୂଦେବୀ ସତେଜ ଗୋଲାପ ସମ ଧରାରୁ ସବୁଦିନ ପାଇଁ ମଉଡ଼ିଗଲା। ଜୀବନର ଯେଉଁ ମଧୁର ମୁହୂର୍ତ୍ତତକ ପାଇଲା ସେ ସର୍ବଦା ଗୋଲାପର ସ୍ପର୍ଶରେ ସ୍ୱୟଂକୁ ସମ୍ପୂର୍ଣ୍ଣ ମନେ କରୁଥିଲା। କେବେ ବି ବିଚ୍ୟୁତ ହେଇ ନଥିଲା ତା ପ୍ରିୟ ଗୋଲାପର ସ୍ପର୍ଶରୁ। ଗୋଲାପକୁ ପ୍ରେମ କରିବାରେ ସେ କେବେ ବି ଥରୁଟିଏ ଊଣା କରି ନଥିଲା। ଗୋଲାପକୁ ସେ ନୀରବରେ ନିରନ୍ତରେ ଭଲ ପାଉଥିଲା। ଭୂଦେବୀର ବିୟୋଗରେ କନ୍ତାରୁ ଆଜି ଗଭୀର ଭାବେ ମର୍ମାହତ ଓ ଦୁଃଖିତ। ନିଜ ଦୁଃଖକୁ ଲାଘବ କରିବା ପାଇଁ ଏକମାତ୍ର ଅଲିଅଳି କନ୍ୟାର ସ୍ମୃତିକୁ ହୃଦୟରେ ଜୀବିତ ରଖିବା ପାଇଁ ନିଜ ବାଡ଼ିରେ ଆଉ ପୂର୍ବ ଭଳି ସେ ପନିପରିବା ଚାଷ ନ କରି ଘରର ସମସ୍ତ ଜମିବାଡ଼ିରେ କେବଳ ଗୋଲାପ ଫୁଲର ଚାଷ କଲା। ପ୍ରତିଟି କଢ଼ ଗୋଲାପର ପାଖୁଡ଼ା ଆଜି ନିଜ ଝିଅ ପ୍ରତି ତାର ଅନାବିଳ ଭଲ ପାଇବା ତାକୁ ମନେ ପକାଇ ଦେଉଛି। ଗୋଲାପ ଫୁଲ ଭିତରେ ସେ ଆଜି ନିଜ ଝିଅ ଭୂଦେବୀକୁ ଦେଖି ଢେର ସାରା ଖୁସି ପାଉଛି। ତାରି ସେବାରେ ଆଜି ସେ ଅଜସ୍ର ପ୍ରେମ ସାଉଁଟିବାରେ ବ୍ୟସ୍ତ। ଭୂଦେବୀ ଶିଖେଇ ଦେଇ ଗଲା ପ୍ରକୃତିକୁ ମନ ପ୍ରାଣ ଦେଇ ଭଲ ପାଇବାରେ ଯେଉଁ ଆନନ୍ଦ ଅଛି ତାହା ଅନ୍ୟ କୌଣସିଠାରେ ମିଳେ ନା। ଜୀବନ ବାଟରେ କେବେ କାହାକୁ ଯଦି ପ୍ରେମ କରୁଛ ତେବେ ନିଃସ୍ୱାର୍ଥରେ ସମ୍ପୂର୍ଣ୍ଣ ଭାବେ ନିଜକୁ ସମର୍ପଣ କରି ଏକାଗ୍ରତାର ସହିତ ପ୍ରେମ କର। ତେବେ ତୁମେ ବି ମୃତ୍ୟୁ ଲୋକରେ ପରମ ଶାନ୍ତି ସୁଖ ପ୍ରାପ୍ତ କରିପାରିବ।